ନମସ୍କାର, ମୁଁ ଆର୍ଜେ ସ୍ୱାତି। ସ୍ୱପ୍ନ ଦେଖିବାକୁ ଅନେକ ଲୋକ ଭଲ ପାଆନ୍ତି। ସ୍ୱପ୍ନକୁ ପୁରା କରିବାର ଜିଦ୍ରେ ଲାଗି ପଡ଼ନ୍ତି। ସ୍ୱପ୍ନକୁ ପୁରା କରିବାର ସେଇ ଜିଦ୍ର ମାନସିକତା ଯେତେବେଳେ ଦୃଢ଼ ହୁଏ ନା, ସେତେବେଳେ ସବୁକିଛି ଅସମ୍ଭବ ସମ୍ଭବ ହେଇପାରେ। ଅନେକ ଲୋକ ସ୍ୱପ୍ନ ଦେଖନ୍ତି, ମଝି ରାସ୍ତାରେ ଭାବନ୍ତି ଯେ କାହିଁ ଆଉ କାମ କରିବା, କିଛି ତ ସ୍ୱପ୍ନ ପୂରଣ ହଉନି, କିଛି ତ ଫଳ ମିଳୁନି, କିଛି ମାନେ ନାହିଁ ଏ ଜୀବନର। ଅନେକ ଲୋକ ରାତାରାତି ପ୍ରତିଷ୍ଠା ପାଇଯାଆନ୍ତି, ସକ୍ସେସ୍ ମିଳିଯାଏ ତାକୁ। ସେଇମାନଙ୍କୁ ଦେଖିକି ବହୁତ ଲୋକ ଭାବନ୍ତି ଯେ ବିନା ପରିଶ୍ରମରେ ବି ହୁଏତ ସବୁକିଛି ସମ୍ଭବ ହଉଛି, କିନ୍ତୁ ଆମେ ଏତେ ପରିଶ୍ରମ କରୁଛୁ, ଆମ ଲକ୍ଷ୍ୟ ଆମ ପାଖରେ କାହିଁକି ପହଞ୍ଚୁନି, ଆମେ କାହିଁକି ପହଞ୍ଚି ପାରୁନୁ ଆମ ଲକ୍ଷ୍ୟସ୍ଥଳରେ? ତେବେ ଏଇ ଯୋଉ ଛୋଟ ମାନସିକତାଟା ଅଛି ନା, ବେଳେବେଳେ ଏଇ ଜିନିଷଟିକୁ ଆପଣଙ୍କ ମନରୁ ହଟାନ୍ତୁ, କାରଣ ଆପଣଙ୍କ ଜୀବନରେ ଆପଣଙ୍କ ଲକ୍ଷ୍ୟସ୍ଥଳ ଅଲରେଡି ସ୍ଥିର ଅଛି। ଆପଣ କେତେବେଳେ, କୋଉ ସମୟରେ, କୋଉ ମୁହୂର୍ତ୍ତରେ ସେଇଠି ପହଞ୍ଚିବେ, ତାହା ବି ସ୍ଥିରୀକୃତ। ବାସ୍, ଆପଣଙ୍କୁ ପରିଶ୍ରମ କରିବାର ଅଛି। ଆପଣଙ୍କର ଜିଦ୍କୁ ପୁରା ଏକାଗ୍ର ମନରେ, ଏକାଗ୍ର ଚିତ୍ତରେ ଦୃଢ଼ କରି, ସ୍ଥିର କରି ଆଗକୁ ବଢ଼ିବାର ଅଛି। ବାସ୍, ଏଇ ମନୋବଳ ଆପଣ ରଖନ୍ତୁ, ଏଇ ମାନସିକତା ଆପଣ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କର୍ମଫଳ ଆପଣଙ୍କୁ ନେଇ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ। ମୋର ସବୁ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ମୋତେ ବର୍ତ୍ତମାନ ଦେଖୁଛନ୍ତି ବା ଭଲ ପାଉଛନ୍ତି ବା ମାନୁଛନ୍ତି ମୋ କଥାକୁ, ଏତିକି କହିବି, ଛୋଟ ହଉ ବଡ଼ ହଉ, ସବୁ ସ୍ୱପ୍ନ ପୁରା ହୁଏ ଏବଂ ସ୍ୱପ୍ନକୁ ପୁରା କରିବାର ଯୋଉ ଜିଦ୍, ଯୋଉ ମାନସିକତା, ସେଇଟା ବି ଆପଣଙ୍କର ସବୁବେଳେ ସ୍ଥିର ରହିବା ଉଚିତ। ବେଳେବେଳେ ଏମିତି ପରିସ୍ଥିତି ଆସେ, ମୁଁ ଜାଣିଛି, ସମସ୍ତଙ୍କ ଜୀବନରେ ଆସେ, ଯୋଉଠି ହତାଶା ବୋଧ ଆସେ, ଯୋଉଠି ମନୋବଳ ଭାଙ୍ଗିଯାଏ, ଇଚ୍ଛା ଶକ୍ତି ମରିଯାଏ। କିନ୍ତୁ ଗୋଟିଏ ମୁହୂର୍ତ୍ତର କଥା ସେ, ତାକୁ ଆପଣ ଜୀବନର ସବୁ କିଛି ବୋଲି ମାନନ୍ତୁନି, କାରଣ ସମୟ ପରିବର୍ତ୍ତନଶୀଳ, କୌଣସି ସମୟ ସ୍ଥିର ନୁହେଁ। ଆଜି ରାତି ଅଛି, କାଲି ଦିନ ଆସିବ। ଆଜି ଦୁଃଖ ଅଛି, କାଲି ସୁଖ ଆସିବ। କାହା ଜୀବନରେ ଟିକେ ଲମ୍ବା ଲାଗେ, କିନ୍ତୁ ନିଶ୍ଚିତ ଭାବରେ ଆସେ। ତେଣୁ ମନୋବଳ ସ୍ଥିର ରଖନ୍ତୁ। ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଆସିଛି, ଆମେ ବର୍ତ୍ତମାନ ଗୋଟେ ଅଲଗା ଫେଜ୍ରେ ଚାଲିଛୁ। ନିଜର ଡେଲି କର୍ମମୟ ଜୀବନରୁ ଗୋଟେ ପ୍ରକାର ଅଲଗା ଲାଇଫଷ୍ଟାଇଲରେ ବହୁତ ଲୋକ ବଞ୍ଚୁଛନ୍ତି। ତେଣୁ ଏଇ ସମୟରେ ହତାଶ ବୋଧ ଜମା ବି ଆଣନ୍ତୁନି। ଭଲ ବହି ପଢ଼ନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ, ଭଲ ଲୋକଙ୍କ କଥା ଶୁଣନ୍ତୁ। ତାହା ଆପଣଙ୍କୁ ବହୁତ ଇନ୍ସପାୟାର କରିବ, ବହୁତ ପ୍ରୋତ୍ସାହନ ଦେବ ଆଗକୁ ବଢ଼ିବା ପାଇଁ। କିନ୍ତୁ ମନୋବଳ କେବେ ବି ଭାଙ୍ଗନ୍ତୁନି। ସ୍ୱପ୍ନ ଦେଖନ୍ତୁ, ନିଶ୍ଚିତ ପୁରା ହେବ।